ସ୍ପିଡ୍ କରିବି ସବୁ ତୁ ସ୍ପିଡ୍ରେ ଥିଲୁ ସ୍ପିଡ୍ରେ ଥିବୁ ହସ୍ପିଟାଲ ନେଇଯିବା ଏଠି ସାନ ମଶା ନେଇଯିବ ଚାଲ ଧର ଏଇ ଗାଡ଼ିରେ ବସେଇ ଦିଅନ୍ତୁ ବସାଇ ଦିଅନ୍ତୁ ଗାଡ଼ିରେ ଧରା ତାର ସାଙ୍ଗ କେ ଆସେ ଆସ ମଝିରେ ବସାଇ ଦେସ ନା ପୁରା ନେ ମୁଁ ଆଜି ବସାମୁଣ୍ଡା ବ୍ଲକରେ ଗୋଟେ ମୋର ପ୍ରୋଗ୍ରାମ ଥିଲା, ସେଠାରେ ମୁଁ ଆଟେଣ୍ଡ କରିବା ପାଇଁ ଯାଉଥିଲି। ସେହି ସମୟରେ ଚିରମାପଣ୍ଡି ଗାଁ ପାଖରେ ଦୁଇ ଜଣ ତାଙ୍କର ୱାଇଫ୍ ହଜବେଣ୍ଡ ଯାଉଥିଲେ ସେମାନେ କୌଣସି କାର୍ଯ୍ୟରେ, ଏବଂ ସେହି ଭିତରେ ଜଣେ ମହିଳା ଜଣକ ଯେଉଁ ମିନତୀ ବାଘ ବୋଲିକରି ସେମାନେ ରାସ୍ତାରେ ପଡ଼ିଯାଇଥିଲେ ମୋଟରସାଇକେଲରେ, ତାଙ୍କର ବହୁତ ଇଞ୍ଜୁର୍ଡ ଥିଲା। ସାଙ୍ଗେ ସାଙ୍ଗେ ଆମେ ଦେଖିକିରି ଆମ ପିଲାମାନେ ସବୁ ଥିଲେ, ସେମାନଙ୍କୁ ଧରିକିରି ଆମ ଗାଡ଼ିରେ ନେଇକିରି ସେମାନଙ୍କୁ CSC ସନ୍ମସିଂହାରେ ଟ୍ରିଟମେଣ୍ଟ ପାଇଁ ନେଲୁ, ଯଦ୍ୱାରା ସେ ଭଲ ସୁସ୍ଥ ଅନୁଭବ କଲେ। ଏବଂ ଏହା ଆମ ପାଇଁ ଗୋଟେ ଖୁସିର କଥା ଯେ ଆମର ଏଭଳି ସମୟରେ ଆମେ ଦୁର୍ଘଟଣା ଜନିତ ସମୟରେ ଆମେ ନେଇକି ସେମାନଙ୍କୁ ଆମର ମାନବିକତା ଦେଖାଇବା ପାଇଁ ଚେଷ୍ଟା କରିଥାଉ।